ଭିଡିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ଜୁହାର। ମିନା ପାଣି ରନ୍ଧା ସାଲକେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାମା ବିରି ଚାଉଲର କଲରଫୁଲ ଚକେ। ତ ସେଥିର୍ଲାଗି ମୁଇଁ ନେଇଛେ ବିରି ଚାଉଲ, କାଲି ରାତିରୁ ବତୁରେଇକରି ଯେନ୍ଟା ରଖିଥିଲି, ଆଉ କିଛି ବୁଟ ଡାଲ ଯେନ୍ଟାକି ଆମେ ଏଠି ଚଟନି ବନାମା। ଏ ବୁଟ ଡାଲକେ କାଲି ରାତି ଭାଜିକରି ଟିକେ ଏଇଟା ବତୁରେଇ ଦେଇଥିଲି। ଆଉ ଏଠି ଆମେ ନେମା କୁର୍ଲା, ଗାଜର, ଧନିଆ ପତର, ଟମାଟର, ମିର୍ଚା ଆଉ ପିଆଜ, ଯେନ୍ଟାକି ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ବା ଆଉ ଚକେଲ ବି ସୁନ୍ଦର ଦିଶ୍ବା। ଇହାଦେ ମୁଇଁ ଦୁଇଟା ଗ୍ରାଇଣ୍ଡିଂ କରି ଆନି ଆସିଛେ ବିରି ଚାଉଲକେ ଆଉ ବୁଟ ଡାଲକେ। ତ ଏଥିର ଉପରେ ଆମେ ଇହାଦେ ଦେଇଦେମା ଗାଜର, କଟା ପିଆଜ, କିଛି କଞ୍ଚା ମିର୍ଚା, ଧନିଆ ପତର ଆଉ ଟମାଟର। ଇହାଦେ ସ୍ୱାଦ ଅନୁସାରେ ତାର ଉପରେ ଆମେ ଟିକେ ନୁନ ପକାମା ଆଉ ଭଲସେ ଘାଟମା। ନୁନ ପୁରା ଯେନ୍ତା ଭଲ ଭାବେ ମିଶିଯିବା ସେନ୍ତା ଭଲସେ ତାକେ ଘାଟି ଦେମା। ବେଶୀ ଟିକେ ବହଲିଆ ଯାଇଥିଲା ତ ସେଥି ଆମେ ଟିକେ ପେନ୍ ମିଶାମା, ବେଶୀ ପାନିଆ ନେ କରୁ କି ବେଶୀ ବହଲିଆ ନେ କରୁ। ଏହାଦେ ତାବା ବସାମା, ତାବା ଗରମ ହେଇଗଲା ପରେ ଟିକେ ତେଲ ଦେମା, ତାପରେ ଚକେଲ ବନାମ। ଉଲଟେ ଦେମା ଆମେ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ, ରେଡ୍, ଅରେଞ୍ଜ। କରିକି ସବୁ ଚକେଲ ଇହାଦେ ଆମେ ବନେଇ ଦେମା। ଆଉ ଆପଣ ବି ଘରେ ଏଇଟା ବନେଇ ଦେଖିବେ, ଆଉ ଯଦି ଭଲ ଲାଗିଲା ତ ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ରେସିପି ମାନେ ଆପଣଙ୍କୁ ଭଲ ଲାଗୁଛେ ତ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ କରିବା ନା ଭୁଲିବେ ପ୍ଲିଜ।
ଇହାଦେ ହେଇଗଲା ଆମର ସବୁ ଚକେଲ। ଇହାଦେ ଚଟନି ବନା ବେଲେ ଆମେ କଢ଼େଇ ବସାମା। ଏଥିର୍ଲାଗି ମୁଇଁ ନେଇଛେ ସୋର୍ଷ, ମେର୍ସିଆ ପତର ଆଉ ଦୁଇଟା ଶୁଖା ମିର୍ଚା। ଇହାଦେ କଢ଼େଇ ଗରମ ହେଇଗଲାନ, ଟିକେ ତେଲ ନେମା, ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥି ଟିକେ ସୋର୍ଷ ପକାମା। ଆପଣ ଏଠି ପଞ୍ଚଫୁଟନ ବି ନେଇପାରିବେ। ସୋର୍ଷ ସବୁ ଫୁଟିଗଲା ପରେ ଏଠି ମିର୍ଚା ଯୋଡ଼େ ପକେଇଦେବ। ମିର୍ଚା ଟିକେ ଭାଜି ହେଇଗଲା ପରେ କିଛି ମେର୍ସିଆ ପତ୍ର ପକେଇକରି ଭାଜମା। ଯଦି ଭଲସେ ଭାଜି ହେଇଗଲାନ ମିର୍ଚିଆ ପତର, ତ ସେଟାକେ ଆଣିକରି ଆମେ ଚଟନି ଉପରେ ପକେଇଦେବା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଯେ। ଏଠି ନୁନ୍ ଟିକେ ଦେଇଦେମା। ଭଲସେ ମିଶେଇଦେମା। ରେଡି ହେଇଗଲା ପୁରା ଆମର ଚକେଲ ଆଉ ଚଟନି। କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ଆଉ ଏଇଟା ମୁଇଁ ଟିକେ ନେଇଛେ ପାନିଆ ଗୁଡ଼ ସାଙ୍ଗେ ବି ବଢ଼ିଆ ଲାଗ୍ସି ଚକେଲ। ଯଦି ଭଲ ଲାଗିଲା ତ ଟ୍ରାଏ କରିବି।